ଆଜକୁ ପ୍ରାୟ 4.5 ବିଲିୟନ ବର୍ଷ ପୂର୍ବରୁ ଆମ ପୃଥିବୀ ସମ୍ପୂର୍ଣ୍ଣ ଜ୍ୱାଳାମୁଖୀରେ ପରିପୂର୍ଣ୍ଣ ଥିଲା। ଧୀରେ ଧୀରେ ପୃଥିବୀ ଥଣ୍ଡା ହେଲା, ବାଷ୍ପ ଘନୀଭୂତ ହୋଇ ବର୍ଷାରେ ପରିଣତ ହେଲା। ଲକ୍ଷ ଲକ୍ଷ ବର୍ଷ ଧରି ସେହି ବର୍ଷା ସାଗର ସୃଷ୍ଟି କଲା ଏବଂ ସେହି ସାଗରରେ ପ୍ରଥମେ ସୂକ୍ଷ୍ମ ଅଣୁଜୀବ ଜନ୍ମ ନେଲେ। ସେମାନେ ଫଟୋସାଇନ୍ଥେସିସ୍ ଦ୍ୱାରା ଅକ୍ସିଜେନ୍ କ୍ରିଏଟ୍ କଲେ, ଯାହା ବିନା ଆମେ ବଞ୍ଚିପାରିବା ନାହିଁ। କୋଟି କୋଟି ବର୍ଷ ପରେ ପୃଥିବୀରେ ବିଶାଳ ପ୍ରାଣୀ ବା ଡାଇନୋସର ଆସିଲେ। ସେମାନେ ପୃଥିବୀକୁ 165 ମିଲିୟନ ବର୍ଷ ଧରି ଶାସନ କଲେ। କିନ୍ତୁ ଏକ ବିଶାଳ ଆଷ୍ଟ୍ରୋଏଡ୍ ପୃଥିବୀକୁ ଆଘାତ କଲା, ଯାହାଦ୍ୱାରା ଡାଇନୋସର ସମ୍ପୂର୍ଣ୍ଣ ନଷ୍ଟ ହେଲେ। ଏହିପରି ଲକ୍ଷ ଲକ୍ଷ ବର୍ଷ ପରେ ଏପିଠାରୁ ଇଭଲ୍ୟୁସନ୍ ଦ୍ୱାରା ହୋମୋ ସେପିନ୍ସ ଅର୍ଥାତ୍ ମଣିଷ ପୃଥିବୀରେ ପ୍ରବେଶ କଲେ। ପୂର୍ବ ଗଳିତ ପୃଥିବୀଠାରୁ ଆଜିର ଡିଜିଟାଲ ୱାର୍ଲଡ, ଏହି ହେଲା ଆମ ପୃଥିବୀର 4.5 କୋଟି ବର୍ଷର ଯାତ୍ରା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।